କୋଉଠିକି? ଆଜି ମୁଁ ଆଉ ଏକ କୌତୁକ କାର୍ଯ୍ୟ ନେଇ ଆସିଛି। ଏହି ମାସରେ ଆମେ ପଢ଼ିଥିବା ବିଷୟଗୁଡ଼ିକୁ ମନେ ପକାଇବା। ସାଙ୍ଗମାନେ ଦେଖିଲ, ଏହି ଯାନବାହନ ସବୁକୁ ଚିହ୍ନି ପାରୁଛ ତ? ଏଗୁଡ଼ିକ ହେଉଛି ବସ୍, ଟ୍ରକ୍, ରେଳଗାଡ଼ି, ପାଣି ଜାହାଜ, ସାଇକେଲ, କାର୍ ଓ ଉଡ଼ାଜାହାଜ। ଏବେ କୁହ, ଏହି ସବୁ ଯାନବାହନ କେଉଁ ପଥରେ ଚାଲେ? ଆସ ଦେଖିବା। ବସ୍, ଟ୍ରକ୍, ମୋଟରସାଇକେଲ, ସାଇକେଲ ସଡ଼କ ପଥରେ ଚାଲେ। ଉଡ଼ାଜାହାଜ ଆକାଶ ପଥରେ ଓ ପାଣି ଜାହାଜ, ଡଙ୍ଗା ଇତ୍ୟାଦି ଜଳ ପଥରେ ଯାଇଥାଏ। ଏବେ କହିଲ ସାଙ୍ଗମାନେ, ରାସ୍ତାରେ ଥିବା ଟ୍ରାଫିକ୍ର ନାଲି ଆଲୁଅ ଆମକୁ କେଉଁ ସୂଚନା ଦେଇଥାଏ? ନାଲି ଆଲୁଅ ଗାଡ଼ି ଅଟକିବାର ସୂଚନା ଦିଏ। ଏବେ କୁହ, କେଉଁ ଆଲୁଅ ଜଳିଲେ ଗାଡ଼ି ଚାଲେ? ହଁ, ସବୁଜ ଆଲୁଅ ଗାଡ଼ି ଚାଲିବାର ସୂଚନା ଦେଇଥାଏ। ଏବେ କୁହ ତ, ହଳଦିଆ ରଙ୍ଗ କେଉଁ ସୂଚନା ଦିଏ? ସାବାସ୍ ସାଙ୍ଗମାନେ, ହଳଦିଆ ରଙ୍ଗ ଜଳିଲେ ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହୁଏ। ଧନ୍ୟବାଦ ସାଙ୍ଗମାନେ, ତୁମମାନେ ସବୁ ପାଠ ମନେ ରଖିଛ। ଆଗକୁ ମୁଁ ତୁମ ପାଇଁ ନୂଆ ପାଠ ନେଇ ଆସିବି।